ସାଙ୍ଗମାନେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ପୂର୍ବରୁ ଗୋଟିଏ ପ୍ରଚଳିତ ପ୍ରଥା ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ ମାନୁଛନ୍ତି ସେ ବିଷୟରେ ଆମେ ଗୋଟିଏ ପ୍ରଥା ଆଜି ଆଲୋଚନା କରିବା। ଲେମ୍ବୁ ଓ କଞ୍ଚାଲଙ୍କା ମାଳ ଯଦି ଆମ ଦୁଆର ମୁହଁରେ ଟାଙ୍ଗନ୍ତି ତାହେଲେ କ'ଣ ହୁଏ? ଚାଲନ୍ତୁ ଆଲୋଚନା କରିବା। ଗୁରୁବାର ଦିନ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ସୂତା ଆସନରେ ପୂର୍ବ ଦିଗକୁ ମୁହଁ କରି ବସି ଗୋଟିଏ କାଗଜ ଲେମ୍ବୁ ଓ 7 ଗୋଟି କଞ୍ଚାଲଙ୍କା ଗୁନ୍ଥି ସେଥିରେ ସିନ୍ଦୁର ଓ କୁକୁମ ଲଗାଇ ଆରାଧ୍ୟ ଦେବତାଙ୍କୁ ସ୍ମରଣ କରିବେ। ତାପରେ ତାକୁ ଦୁଆର ବନ୍ଧରେ ଝୁଲେଇ ଦେବେ, ଯେପରି ପବନ ବାଜିଲେ ସେ ମାଳାରେ ଘର ଭିତରକୁ ଯେମିତି ସେ ମାଳାଟି ଆସୁଥିବ। ଏପରି କଲେ ଆମ ପରିବାରର ଅଶାନ୍ତି ଦୂର ହୁଏ, ସର୍ବବିଧ ମଙ୍ଗଳ ହୁଏ, ବ୍ୟବସାୟ ବଢ଼େ, ଚାକିରିରେ ଉନ୍ନତି ହୁଏ, ବିପଦରୁ ରକ୍ଷା ମିଳେ, ଆଉ ବଢ଼ିଲା ଝିଅର ବିବାହଘର ମଧ୍ୟ ଶୀଘ୍ର ହୋଇଯାଏ। କିନ୍ତୁ ଏ କାର୍ଯ୍ୟଟି କରିବା ଦିନ କର୍ମକର୍ତ୍ତା ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ ଓ କର୍ମର ଠିକ୍ 7 ଦିନ ଉକ୍ତ ମାଳକୁ ପାଣିରେ ପକାଇ ଦେବେ। ଏହି ମାଳାକୁ ବିଧି ବିଧାନରେ କ୍ରମାନ୍ୱୟରେ 7 ଥର ଯାଏ କଲେ ମନସ୍କାମନା ପୂର୍ଣ୍ଣ ହେବ। ଜୟ ଜଗନ୍ନାଥ।